ଆଗ ପ୍ରଥମେ ଆପଣ ବୁଝିଥିବେ, ତାପରେ ଘରେ କହିଥିବେ ମୋତେ ଏଥିରେ ଇଣ୍ଟରେଷ୍ଟ ଅଛି ବୋଲି। ସପୋର୍ଟ କରିଥିଲେ ଘରେ? ବାବା ତ ସପୋର୍ଟ କରିଥିଲେ, କିନ୍ତୁ ସେତେବେଳେ ଯେହେତୁ ମୁଁ ସ୍କୁଲରେ ଥିଲି ତ ମୋର ଲାଇକ୍ ପ୍ରେସର ବେଶୀ ଥିଲା ଲାଇକ୍ ଆକାଡେମିକ୍ସ ଉପରେ ପଢ଼ାପଢ଼ି, ଲାଇକ୍ ମୁଁ ଟିକେ ଆଭରେଜ୍ ଥିଲି ମାନେ। ତ ମୋ ସାଙ୍ଗ ଯିଏ ଥିଲେ ମୋଠୁ ବହୁତ ଭଲ ପଢ଼ୁଥିଲେ, ତ ତାଙ୍କ ସହିତ ରହିକି ବାବା ମୋତେ ଏକ୍ଜାମ୍ପଲ୍ ଦିଅନ୍ତି ତାଙ୍କ ଭଳିଆ କାହିଁକି ତୁ ପଢ଼ିପାରୁନୁ, ଏଇଟା ପରେ ଖେଳ ଫେଳ ପରେ କରିବୁ ଇଏ। ତାପରେ ମୋର କହୁଥିଲେ ଯେ ତୁ ପଢ଼ ହେଇକି ଡକ୍ଟର ହବୁ, ଇଏ ହବୁ, ସିଏ ହବୁ, ଇଞ୍ଜିନିୟର ହବୁ। ତ ମୋର କିନ୍ତୁ ମୁଁ ମନରେ ରଖିଦେଇଥିଲି ଯେ ନାଇଁ ମୋତେ ତ ଏ ଗେମ୍ରେ କରିବାର ଅଛି, ତ କରିବାର ଅଛି। କେମିତି କନ୍ଭିନ୍ସ କଲେ ପୁଣି କି ମୋତେ ଫୁଲ୍ ଫ୍ଲେଜ୍ ଏଇଥିରେ ହିଁ ସମୟ ଦେବାର ଅଛି? ସେମାନେ କ୍ଲାସ୍ 8 ପର୍ଯ୍ୟନ୍ତ ତ ମୁଁ କରିପାରିଲିନି, ନ୍ୟାସନାଲ୍ ଖେଳିଥିଲି କିନ୍ତୁ ନ୍ୟାସନାଲ୍ ତ ଏତେ ବି ବଡ଼ ଜିନିଷ ନୁହଁ, ତ ନ୍ୟାସନାଲ୍ ପର୍ଯ୍ୟନ୍ତ ମୁଁ କରିପାରିଲିନି। କିନ୍ତୁ କ୍ଲାସ୍ 8ରେ ଯେତେବେଳେ ମୁଁ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଯେଉଁଟା UK ହେଇଥିଲା ତ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ପାଇଲି, ତ ସେତେବେଳେ ଘରେ ଜାଣିଲେ ଯେ ନାଇଁ ଇଏ କିଛି କ୍ୟାରିୟର୍ କରିପାରିବ। ଯେମିତିକି ଆମର ଇଣ୍ଡିଆନ୍ ଫ୍ୟାମିଲିଜ୍ ଅଛନ୍ତି, ଆପଣ ତାଙ୍କୁ ବିଶ୍ୱାସ ନ କଲା ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ବିଶ୍ୱାସ କରିବେ, ପ୍ରୁଫ୍ ଦେଖେଇବା ଦରକାର, ପ୍ରୁଫ୍ ଗୋଟେ ଦେଖେଇବାର ଅଛି, ନହେଲେ ଆପଣଙ୍କୁ ସେ ବିଶ୍ୱାସ କେବେ କରିବେନି। ତେବେ ଏଇସବୁ ଭିତରେ ପାଠପଢ଼ାକୁ କେମିତି ମ୍ୟାନେଜ୍ ହୁଏ ନା ଏବେ ସେମିତି ଚଳି ଯାଉଛେ? ନାଇଁ ଏବେ ସେତେବେଳେ ତ ବେଶୀ ପ୍ରେସର ଲାଗୁଥିଲା ପାଠପଢ଼ା ପାଇଁ କ୍ଲାସ୍ 10th ପର୍ଯ୍ୟନ୍ତ, ଏବେ ଏମିତି ନର୍ମାଲି ଚଳି ଯାଉଛି। ଏକ୍ଜାମ୍ ଟାଇମ୍ ଆଇଲେ ଟିକେ ପଢ଼ିଦିଏ, ନହେଲେ ପ୍ରାକ୍ଟିସ୍ ଟାଇମ୍ରେ ତ ଛାଡ଼ିକି ଯେତେ ଟାଇମ୍ ମିଳେ ଫ୍ରି ଟାଇମ୍ ସେତେବେଳେ ଟିକେ ପଢ଼ିଦିଏ ବସି। କିନ୍ତୁ କୁହାଯାଏ ଏଇ ଯେଉଁ ଯେମିତି ଆପଣ କହିଲେ ଏଇଟା ଫାଷ୍ଟେଷ୍ଟ ଗୋଟେ ଗେମ୍, କିନ୍ତୁ ଏଥିରେ ଯାହା ଆମେ ଦେଖିଛୁ ଆମକୁ ତ ସେମିତି ପୁରା ଜ୍ଞାନ ନାହିଁ ଏଥିରେ, କିନ୍ତୁ ଯେତିକି ଦେଖାଯାଏ ଲାଗେ କି ଏଥିରେ ବେଶୀ ଷ୍ଟ୍ରେଙ୍ଗଥର ଆବଶ୍ୟକ ହୁଏ। ସେ ଷ୍ଟ୍ରେଙ୍ଗଥ ପାଇଁ କେମିତି କ'ଣ କରିବାକୁ ପଡ଼େ, ଆପଣଙ୍କୁ ବ୍ୟକ୍ତିଗତ ଲେବଲ୍ରେ କ'ଣ କରନ୍ତି? ଷ୍ଟ୍ରେଙ୍ଗଥ, ସ୍କିଲ୍, ଷ୍ଟାମିନା ଏଥିରେ ତିନିଟା ଯାକ ଦରକାର, ପାୱାର ବି ଦରକାର। ଆଉ ଆଜିକାଲି ମୁଁ ଯେହେତୁ ଦେଖିଛି ଇଣ୍ଡିଆନ୍ ଫୁଟବଲ୍ ଟିମ୍ ହୋଇଗଲା କି ବାସ୍କେଟବଲ୍ ଟିମ୍ ହୋଇଗଲା, ଯେକୌଣସି ସ୍ପୋର୍ଟସ୍ ଟିମ୍ ହୋଇଗଲା, ସିଏ ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂ ଉପରେ ବେଶୀ ଧ୍ୟାନ ଦିଅନ୍ତିନି। ଯେମିତି ଆପଣ ଦେଖିଥିବେ କ୍ରିଷ୍ଟିଆନୋ ରୋନାଲ୍ଡୋ, ସିଏ ଫୁଟବଲ୍ ପ୍ଲେୟର୍ ହୋଇକି ବାସ୍କେଟବଲ୍ ପ୍ଲେୟର୍ଙ୍କଠୁ ଅଧିକା ଜମ୍ପ କରିଦେଉଛନ୍ତି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍, ଲାଇକ୍ ସେମାନେ ଫୁଟବଲ୍ ସହିତ ବି ତାଙ୍କର ଜିମ୍, ୱେଟ୍ ଲିଫ୍ଟିଂ ଆଉ ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂରେ ଧ୍ୟାନ ଦିଅନ୍ତି, ଯେଉଁଟାକି ମୁଁ ଏଇଟା ଜାଣିଗଲି ବହୁତ କମ୍ ଟାଇମ୍ରେ। ତାପରେ ମୁଁ ବି ତା ଉପରେ ଫୋକସ୍ କରିକରି ମୁଁ ବି ଜିମ୍, ଲାଇକ୍ ଭଲ କୋଚ୍ ଗୋଟେ ମୁଁ ପାଇଥିଲି ସେଇଠି। ତାପରେ ବହୁତ ଭଲ ଭଲ ଆଥଲିଟ୍ ବି ଥିଲେ, ଅମ୍ଲାନ ଭାଇ, ଜ୍ୟୋତି ଭାଇ, ତାଙ୍କୁ, ଜ୍ୟୋତି ଦିଦି, ତାଙ୍କୁ ବି ଦେଖି ଦେଖି ସେଇଠୁ ବି ବହୁତ ଶିଖିବାକୁ ପାଇଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।